8 ঘন্টা বিলম্বরে পুরীরে পৌঁছিলা পুরী আহমদাবাদ এক্সপ্রেস যাত্রী কহিলে বঞ্চাই দেলে প্রভু জগন্নাথ বড়া পাই সাত রেল কর্মচারী নিলম্বিত ইঞ্জিন বদলাইবা বেলে স্পেশাল ড্রাইভ পাই নির্দেশ তৈল দর বৃদ্ধিকু নেই তেজুছি রাজনীতি ভুবনেশ্বরে যুব কংগ্রেসর বিক্ষোভ চিরিলে প্রধানমন্ত্রীঙ্ক পোস্টর শান্তিপূর্ণ প্রতিবাদকু বিজেডির সমর্থন বিজেপি কহিলা মোদীঙ্ক লোকপ্রিয়তারে অসহিষ্ণু দুই দল আসন্তকালি কুটিয়া ও কুন্দুলি যাবে কেন্দ্রমন্ত্রী ধর্মেন্দ্র প্রধান বিজেডি কহিলা রাজনীতি ছাড়ি বিকাশ কথা চিন্তা কর কংগ্রেসর প্রতিক্রিয়া গস্ত পছরে পলিটিক্স মাতিছন্তি পথর মাফিয়া বৌদ্ধরে বেআইন খাদান যোগ বড়ুচি প্রদূষণ অভিযোগ কলে মিলুচি ধমক সেপটে রাউরকেলারে নিষ্ক্রিয় প্রশাসন লক্ষ লক্ষ টঙ্কার মুনাফা কমাউছন্তি মাফিয়া জাতীয় রাজপথ নির্মাণরে জঙ্গল আইন বাধক অনুমতি মিলুনথুবারু অধারে অটকিছি নটি জেলার পাঁচটি বৃহৎ প্রকল্প বিশেষজ্ঞ কহিলে বড়িব খরচ রাজ্যগোষ্ঠী ক্রীড়ারে ঝিয়ঙ্ক কমাল ভারোত্তোলনরে পুনম শুটিংরে মনু ও মহিলা টেবল টেনিস দল জিতিলে স্বর্ণ হকিরে অলিম্পিক চ্যাম্পিয়ন ইংল্যান্ডকু দেলা মাত নমস্কার আমার ওড়িশাকু স্বাগত মু স্মৃতিলগ্না আসিবা সম্পূর্ণ খবরকু আঠ ঘন্টা বিলম্বরে পুরীরে পৌঁছিলা পুরী আহমদাবাদ এক্সপ্রেস ট্রেন তবে সমস্ত মুহরে থিলা সে গোটিয়ে কথা মহাপ্রভু আমাকু বঞ্চাই দেলে আউ সেপটে ঘটনারে রেল বিভাগ পক্ষরু সাত জন কর্মচারীঙ্কু করা যাইছি নিলম্বিত এথিসহিত স্টেশনরে ইঞ্জিন বদলাইবা সময়ে স্পেশাল ড্রাইভ পাই নির্দেশ মধ্য দিয়া যাইছি জীবন বঞ্চিগলা ମହାପ୍ରଭୁ ଜଗନ୍ନାଥ ଆମକୁ ବଞ୍ଚାଇଦେଲେ ପୁରୀ ଷ୍ଟେସନରେ ପହଞ୍ଚିବା ପରେ ଏହା ଥିଲା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ଟ୍ରେନ୍ ଯାତ୍ରୀଙ୍କ ଭଗବାନଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ସେପଟେ ସମ୍ପର୍କୀୟଙ୍କୁ ଅପେକ୍ଷା କରି ରହିଥିଲେ ଆତ୍ମୀୟ ସ୍ୱଜନ ନିର୍ଦ୍ଧାରିତ ସମୟର ଆଠ ଘଣ୍ଟା ବିଳମ୍ବରେ ଅର୍ଥାତ୍ ଅପରାହ୍ନ 2ଟାରେ ଷ୍ଟେସନରେ ପହଞ୍ଚିଥିଲା ଟ୍ରେନ୍ 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ପହଞ୍ଚିବା ପରେ ଜଗନ୍ନାଥ ସେନା ପକ୍ଷରୁ ଯାତ୍ରୀଙ୍କୁ ଫୁଲ ଏବଂ ମିଠା ଦେଇ ସ୍ୱାଗତ କରାଯାଇଥିଲା ଷ୍ଟେସନରେ ଓହ୍ଲାଇବା ପରେ ସମସ୍ତଙ୍କ ମୁହଁରେ ଥିଲା ଆଶ୍ୱସ୍ତି ଆରେ ବହୁତ ଘବରାଟ ହୁଆ ଜି ଉଧର ଚଲା ଗୟା କି କ୍ୟା ହୋଏଗା କୁଛ ସମଝ ମେ ନହିଁ ଆତା ଥା ପୁରା ଅନ୍ଧାରା ପଡ ଥା ଅନେ ବହୁତ ଘବରାଟ ହୁଆ ଜଗନ୍ନାଥ ଭଗବାନ କେ ଉପର ଛୋଡ ଦିଆ କେ ବମାରା ତୋ ତୁମାରେ ଉପର ହେ ଯାତ୍ରୀ ମାନେ ତ ଏତେବେଳେ କିଛି ଜାଣି ପାରି ନଥିଲେ କିନ୍ତୁ କିଛି ସମୟ ପରେ ଜଣା ପଡ଼ିଲା ପରେ ସମସ୍ତଙ୍କର ମାନେ ଡରି ଯାଇଥିଲେ ସମସ୍ତେ ଯେ କେମିତି କ'ଣ ହବ କ'ଣ ନାହିଁ ମାନେ ପୁନର୍ଜନ୍ମ ପାଇଲେ ପ୍ରକୃତ କଥା ନହେଲେ ହେଲ୍ପଲାଇନ୍ ଲାଗିଥାନ୍ତା ଷ୍ଟେଚର୍ରେ ବୁହା ହେଉଥାନ୍ତେ ଡାକ୍ତରଖାନାରେ ପଡ଼ିଥାନ୍ତେ ଗୋଟେ 15 କିଲୋମିଟର ବିନା ଇଞ୍ଜିନ୍ରେ ଟ୍ରେନ୍ଟା ପଛକୁ ପଳାଉଛି ଯଦି ଟ୍ରେନ୍ ଆସିକି ମାଡ଼ କରିଥାନ୍ତା କି ଅବସ୍ଥା ହେଇଥାନ୍ତା ଯାହା ହଉ ଭଗବାନଙ୍କ ଦେହରୁ ମାନେ ପୁନର୍ଜନ୍ମ ପାଇଲେ ଆମେ ତାଙ୍କୁ ସ୍ୱାଗତ କଲୁ ଭାରି ଖୁସି ଲାଗିଲା ସେପଟେ ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିବା ଘଟଣାରେ ରେଳ ବିଭାଗର କାର୍ଯ୍ୟାନୁଷ୍ଠାନ କର୍ତ୍ତବ୍ୟରେ ଅବହେଳା କାରଣରୁ 7 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି ଲୋକୋ ପାଇଲଟ ଏସ୍ ଭେଙ୍କଟ ରାଓ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ସୁଶାନ୍ତ ସିଂ ଜିଏସ୍ ପଣ୍ଡା ଲେଖା କସ୍ପେଟା ପି ବାଗ ଶ୍ରୀକାନ୍ତ ଖାରବେଳ ଏବଂ ଧର୍ମେନ୍ଦ୍ର ନିହାଲ ସସ୍ପେଣ୍ଡ ହୋଇଛନ୍ତି କେମିତି ହେଲା ଏବଂ କେଉଁଠି ରହିଲା ଅବହେଳା ଘଟଣାସ୍ଥଳ ଟିଟିଲାଗଡ଼ ଷ୍ଟେସନକୁ ଯାଇ ପୂର୍ବତଟ ରେଳବାଇର ବରିଷ୍ଠ ଅଧିକାରୀମାନେ ତଦନ୍ତ କରିଛନ୍ତି ପ୍ରତିଟି ଷ୍ଟେସନରେ ଇଞ୍ଜିନ୍ ବଦଳାଇବା ବେଳେ ସ୍ପେଶାଲ ଡ୍ରାଇଭ୍ ନିର୍ଦ୍ଦେଶ ଦିଆଯାଇଛି डिटेल में मैं वहाँ सेफ्टी का रिव्यू देखूंगा करूंगा फिर आपसे बात करूंगा फिलहाल हमारे जो 4 अधिकारी वरिष्ठ अधिकारी एक जो कमेटी बनी हुई है वो इंक्वायरी कर रहे हैं आज 3 दिन में उनकी इंक्वायरी आ जाएगी और आज मैं खुद अपना सब पूरा रिव्यू करूंगा एक एक चीज़ देखूंगा फिर आप लोगों को बताऊंगा ଗତ ଶନିବାର ରାତିରେ ଟିଟିଲାଗଡ଼ ଷ୍ଟେସନରେ ଟ୍ରେନ୍ର ଇଞ୍ଜିନ୍ ବଦଳାଯିବା ବେଳେ ସ୍କିଟ୍ ବ୍ରେକ୍ ବ୍ୟବହାର କରାଯାଇନଥିଲା ବଗିରୁ ଅଲଗା ହୋଇଯାଇଥିଲା ଇଞ୍ଜିନ୍ ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ି ଚାଲିଥିଲା ଚେନ୍ ପୁଲିଂ ବି କାମ କଲାନି ପାଖାପାଖି 15 କିଲୋମିଟର ଗଡ଼ିଯାଇଥିଲା ଟ୍ରେନ୍ ରାତିର ଅନ୍ଧକାର ଭିତରେ ଆତଙ୍କିତ ଏବଂ ଭୟଭୀତ ହୋଇପଡ଼ିଥିଲେ ଯାତ୍ରୀ ଟ୍ରେନ୍ରେ କୋଳାହଳ ମଚିଯାଇଥିଲା ଜୀବନ ରକ୍ଷା ପାଇଁ ସମସ୍ତେ ଥିଲେ ବ୍ୟାକୁଳ
ପଛରେ ବି ଇଞ୍ଜିନ୍ ନଥିଲା କି ଆଗରେ ବି ଇଞ୍ଜିନ୍ ନଥିଲା। ମଝିରେ ଗୋଟେ ନଈ ନା କ'ଣ ଗୋଟେ ରିଭର୍ ଟାଇପ୍ ଆସିଲା, ସେଠି ଟ୍ରେନ୍ ଆଗକୁ ଗଲା, ଫେର୍ ସେଠି ରହିଲା, ଫେର୍ ଆଗ ପଛ ଏମିତି ଚାରି ପାଞ୍ଚ ଥର ହେଲା। ଆମେ ଯେତେବେଳେ ଇନକ୍ୱାରିକୁ ଫୋନ୍ କରୁଥିଲେ ଏଇ ଭୁବନେଶ୍ୱର ଷ୍ଟେସନ୍କୁ, ସେମାନେ ସବୁ ମଜାକ କରୁଥିଲେ, କହୁଥିଲେ ଯେ ହଁ ତୁଫାନ ହେଉଛି ବୋଲି ଟ୍ରେନ୍ ଏମିତି ଖାଲିଟାରୁ ଉଡ଼ି ଯାଉଥିବ, କେହି ସିରିୟସ୍ଲି ନେଉନଥିଲେ। ଅସୁରକ୍ଷିତ ଟ୍ରେନ୍ ଯାତ୍ରା, କେତେବେଳେ ଦୁର୍ଘଟଣା ତ ଆଉ କେତେବେଳେ କର୍ମଚାରୀଙ୍କ ଅବହେଳା ଯୋଗୁଁ ବଗି ଛାଡ଼ି ପଳାଉଛି ଇଞ୍ଜିନ୍। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ପାଇଁ କେବେ ଦାୟିତ୍ୱବାନ ହେବ ରେଳ ବିଭାଗ? ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀ ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, News18 ଓଡ଼ିଆ। ଧମନୀ ପେଟ୍ରୋଲ ପଲିଟିକ୍ସ ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱରରେ ବିକ୍ଷୋଭ କରିବା ସହିତ ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଚିରିଛି ଯୁବ କଂଗ୍ରେସ। ତୈଳଦର ହ୍ରାସ ଦାବିରେ ବିକ୍ଷୋଭକୁ ବିଜେଡି ସମର୍ଥନ କରିଥିବା ବେଳେ ପୋଷ୍ଟର ଚିରାକୁ ନାପସନ୍ଦ କରିଛି। ମୋଦିଙ୍କର ଲୋକପ୍ରିୟତାରେ ଅସହିଷ୍ଣୁ ହୋଇ ବିଜେଡି କଂଗ୍ରେସ ଏକାଠି ହୋଇଥିବା ଅଭିଯୋଗ କରିଛି ବିଜେପି। ତୈଳଦର ବୃଦ୍ଧିକୁ ନେଇ ତେଜୁଛି ରାଜନୀତି, ବିଜେଡି ପରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱରରେ ଯୁବ କଂଗ୍ରେସର ବିକ୍ଷୋଭ। କଂଗ୍ରେସ ଭବନରୁ ରାଲିରେ ଆସି ଡେଲ୍ଟା ଛକସ୍ଥିତ ଏକ ପେଟ୍ରୋଲ ପମ୍ପକୁ ଟାର୍ଗେଟ୍ କରିଥିଲେ ଦଳୀୟ କର୍ମୀ। ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଚିରିବା ସହ ଅଗ୍ନି ନିରାପତ୍ତା ସରଞ୍ଜାମକୁ ଫିଙ୍ଗା ଫୋପଡ଼ା କରିଥିଲେ। ତୈଳ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ବୋଲି ଦଳ କହିଛି। ଆଗକୁ ଉଭୟଙ୍କ ବିରୋଧରେ ଅଭିଯାନ ଜୋରଦାର ହେବ ବୋଲି ଦଳ କହିଛି। ସମସ୍ତ ଟାଙ୍କି ମାଲିକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ନରେନ୍ଦ୍ର ମୋଦିଙ୍କ ଯେଉଁ ଫଟୋ ଅଛି ସେ ହଟାନ୍ତୁ, ନହେଲେ ତେଲ ଦାମ କମାନ୍ତୁ। ଆମେ ଉଭୟଙ୍କୁ ଆମେ ଟାର୍ଗେଟ୍ କରୁଛୁ। ଆଜି ଏଇଟା ମୋଦିଙ୍କର ଫଟୋ ହଟା ଅଭିଯାନ ଆରମ୍ଭ ହେଲା ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟକ୍ରମ ଆମେ ଅଲରେଡି ଘୋଷଣା କରିଛୁ। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦାୟୀ, ଆମେ କାହାକୁ ଛାଡ଼ୁନୁ। ପେଟ୍ରୋଲ ପଲିଟିକ୍ସକୁ ନେଇ ଉଭୟ ବିଜେଡି ଓ କଂଗ୍ରେସକୁ ସମାଲୋଚନା କରିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାରେ କଂଗ୍ରେସ ଓ ବିଜେଡି ଅସହିଷ୍ଣୁ ହୋଇ ଏକାଠି ହୋଇଥିବା ଦଳ ଅଭିଯୋଗ କରିଛି। ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦକୁ ବିଜେଡି ସ୍ୱାଗତ କରିଥିଲେ ମଧ୍ୟ ପୋଷ୍ଟର ଚିରାକୁ ନାପସନ୍ଦ କରିଛି। ଏହା ସହ କଂଗ୍ରେସ ସହ କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି କହିଛନ୍ତି ଦଳର ମୁଖପାତ୍ର। ଯେଉଁ ଗୋଟି ଚାଳନାର ପ୍ରକ୍ରିୟାରେ ଇଏ କଂଗ୍ରେସ ଆଉ ବିଜେଡି ଏକ ହେଇ ଯିଏ ଗରିବ କଲ୍ୟାଣ ଯୋଜନାରେ ବିଭିନ୍ନ ଜାଗାରେ ଗରିବ ଲୋକଙ୍କ ପାଇଁ କାମ କରୁଛି, ଇଏ ସେ କଥାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେଉଁ ଅସହିଷ୍ଣୁ ଭାବରେ ବିରୋଧ କରୁଛନ୍ତି, ଏମାନଙ୍କର ଗରିବ ବିରୋଧୀ ଚିତ୍ର ସାମ୍ନାକୁ ଆସୁଛି। କାହା ଇଙ୍ଗିତରେ ଲୋକ କାର୍ଯ୍ୟକାରୀ କରିବେ ସେ ତାଙ୍କ ରାଜନୈତିକ ଦଳର ନିଷ୍ପତ୍ତି, ଏଥିରେ ଆମ ବିଜେଡ଼ି ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ। କିନ୍ତୁ ପୋଷ୍ଟର ବା ତାଙ୍କର ଯେଉଁ ଲାଗିଛି ହୋର୍ଡିଂ ଲାଗିଛି ତାକୁ ଭାଙ୍ଗିଦେଲେ ଆର ସମାଧାନ ହେବନି, ଲୋକଙ୍କୁ ଅଧିକ ସଚେତନ କରିବାର ଆବଶ୍ୟକତା ଅଛି। ପେଟ୍ରୋଲ ପମ୍ପରେ ଫିଙ୍ଗାଫିଙ୍ଗି କରିଥିବା କେତେକ କର୍ମୀଙ୍କୁ ପୋଲିସ କିଛି ସମୟ ଅଟକ ରଖିବା ପରେ ଛାଡ଼ି ଦେଇଥିଲା। ତେବେ ଆଗାମୀ ଦିନରେ ତେଲକୁ ନେଇ ରାଜନୈତିକ ତାତି ଆହୁରି ବଢ଼ିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀ, ସଞ୍ଜୀବ ତିୱାରୀଙ୍କ ସହ ବିକାଶ ମହାନ୍ତି, ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, News18 ଓଡ଼ିଆ। ଆସନ୍ତାକାଲି କୁଟିଆ ଯିବେ ଧର୍ମେନ୍ଦ୍ର ପ୍ରଧାନ, ସେଠାରେ ଲୋକଙ୍କର ଭଲ ମନ୍ଦ ବୁଝିବେ କେନ୍ଦ୍ରମନ୍ତ୍ରୀ, କିନ୍ତୁ ଗସ୍ତକୁ ନେଇ ସଜାଗ ହୋଇଛନ୍ତି ବିରୋଧୀ। କଂଗ୍ରେସ କହିଛି କେବଳ ରାଜନୀତି ପାଇଁ କୁଟିଆ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି କହିଛି ଯେ ବିକାଶ କଥା ଚିନ୍ତା କର, ରାଜନୀତି ଆଦୌ କରନି। ବିଜେପିକୁ ଏବେ ରାଜ୍ୟ ସୀମା ସୁରକ୍ଷା ଚିନ୍ତା। ଦଳ ଅଭିଯୋଗ କରିଛି ଯେ ରାଜ୍ୟର ସୀମାକୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ସରକାର। ଆସନ୍ତାକାଲି କୁଟିଆ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟ ଗସ୍ତ କରି କୁଟିଆ ସହିତ କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ଭେଟିବେ ଧର୍ମେନ୍ଦ୍ର। କୁଟିଆ ଗ୍ରାମପୁଞ୍ଜର ବିକାଶ ପାଇଁ 150 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ହେଲେ କେନ୍ଦ୍ରମନ୍ତ୍ରୀଙ୍କ କୁଟିଆ ଗସ୍ତ କାର୍ଯ୍ୟକ୍ରମ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ବିରୋଧୀ। ବିଜେପି କହିଛି ଯେ ସୀମା ଜଗି ପାରୁନାହାନ୍ତି ସରକାର, ହେଲେ ସୀମାର ସୁରକ୍ଷା ପାଇଁ ବିଜେପି ବଦ୍ଧପରିକର। ଆନ୍ଧ୍ରର ପ୍ରଶାସନ ସେଠି ଆସିକରି ଜିନିଷ ବାଣ୍ଟିଲା, କାର୍ଡ଼ ବାଣ୍ଟିଲା, ଭତ୍ତା ବାଣ୍ଟିଲା। ଭାରତୀୟ ଜନତା ପାର୍ଟି ସେଦିନ ଠାରୁ ଆରମ୍ଭ କରିଛି ତାର ଅଭିଯାନ ଯେ ଓଡ଼ିଶାର ସୀମା ସରହଦ ସରକାର ନ ଜଗିଲେ ବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ ତାକୁ ଧ୍ୟାନ ଦେବେ। କୁଟିଆରେ ଆନ୍ଧ୍ରପ୍ରଦେଶର ଦାଦାଗିରି ପରେ ସେଠାରେ ଜନକଲ୍ୟାଣ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି ସରକାର। କୁଟିଆ ଗ୍ରାମପୁଞ୍ଜର ବିକାଶ ପାଇଁ ସମୀକ୍ଷା ପରେ ସମୀକ୍ଷା କରୁଛନ୍ତି, ହେଲେ ଏଭଳି ସ୍ଥିତିରେ କେବଳ ରାଜନୀତି ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ଏହି ଗସ୍ତ ବୋଲି କହିଛି କଂଗ୍ରେସ। ଉଭୟ ବିଜେଡି ଏବଂ ବିଜେପି କେବଳ ନାଟକ କରୁଥିବା କହିଛି ଦଳ।
ସେବେଡେ ବିଜେଡି କହିଛି କୁଟିଆ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି, ତେଣୁ ରାଜନୀତି ନକରି ବିକାଶ କଥା ଚିନ୍ତା କରିବା ଆବଶ୍ୟକ। ଆମ ସୀମା ସୁରକ୍ଷା ଦେବା ପାଇଁ ଆମେ କେତେ ତତ୍ପର, ଏଇ କଥାକୁ ପ୍ରଚାର କରିବା ପାଇଁ କରୁଛନ୍ତି ଉଭୟ, ନା ଭାରତୀୟ ଜନତା ପାର୍ଟି, ନା ବିଜୁ ଜନତା ଦଳ, ନା କେନ୍ଦ୍ର ସରକାର, ନା ରାଜ୍ୟ ସରକାର, ଇଏ ଉଭୟର ଆନ୍ତରିକତା ନାହିଁ ଯେ କୁଟିଆ ଗ୍ରାମପୁଞ୍ଜ ଓଡ଼ିଶା ଭିତରକୁ, ଓଡ଼ିଶା ସୀମା ଭିତରେ ଅଛି ଏବଂ ଓଡ଼ିଶାର ହକ୍ ଅଛି, ଓଡ଼ିଶା ଭିତରେ ସେ ରହୁ, ଏଥିପାଇଁ ଲଢ଼େଇ କରିବା ପାଇଁ ସେମାନଙ୍କର ସାମାନ୍ୟ ଆନ୍ତରିକତା ନାହିଁ। ଏ କଥାକୁ ନେଇକରି ରାଜନୀତି ନୁହେଁ, ଏ କଥା ପ୍ରକୃତରେ ତାଙ୍କର ବିକାଶର ଆବଶ୍ୟକତା ଅଛି ଏବଂ ଓଡ଼ିଶାର ଏକତା ପାଇଁ, ଏକୀକରଣ ପାଇଁ ତାଙ୍କର କାର୍ଯ୍ୟକ୍ରମ ଆହୁରି ଜରୁରୀ। ବିଜେପି କ'ଣ ସମସ୍ୟା ସମାଧାନ କରିବାନି, କିନ୍ତୁ ଯେହେତୁ ରାଜ୍ୟ ସରକାର କ୍ଷମତାରେ ଅଛନ୍ତି, ଲୋକଙ୍କ ଦାୟିତ୍ୱରେ ଅଛନ୍ତି, ତେଣୁ ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି, ଇଏ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ ନୁହେଁ, ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ। ଓଡ଼ିଶା କୁଟିଆରେ ଆନ୍ଧ୍ର ପଶିବା ପରେ ସରକାରଙ୍କ ଚେତା ପଶିଛି, ସେବେଡ଼େ ସୀମା ସୁରକ୍ଷା ନାଁରେ ଆରମ୍ଭ ହୋଇଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, News18 ଓଡ଼ିଆ। ମହିଳା ଚାଷୀଙ୍କୁ ସରକାର ଦେବେ ଆଣ୍ଡ୍ରଏଡ୍ ମୋବାଇଲ। ମହିଳାଙ୍କୁ ଚାଷ ବିଷୟରେ ଅବଗତ କରାଇବା ପାଇଁ ମୋବାଇଲ ବଣ୍ଟନ କରିବାକୁ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବରୁ ପୁରୁଷ ଚାଷୀଙ୍କୁ ମୋବାଇଲ ବଣ୍ଟନ କରାଯାଇଛି, ତେବେ ସରକାରଙ୍କର ମୋବାଇଲ ବଣ୍ଟାକୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି ଚାଷୀଙ୍କ ପ୍ରତି ସରକାରଙ୍କର ଯଦି ଏତେ ଦରଦ ଅଛି, ତେବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ଉଦ୍ୟମ କରନ୍ତୁ। ସେପଟେ ବିଜେପି ଅଭିଯୋଗ ଆଣିଛି ନିର୍ବାଚନ ପାଖେଇ ଆସୁଥିବାରୁ ଭୋଟ ଉପରେ ନଜର ରଖି ମୋବାଇଲ ବଣ୍ଟା ନିଷ୍ପତ୍ତି ନିଆଯାଇଛି। ଆମର ଯେଉଁ ଝିଅମାନେ ଚାଷୀ ଅଛନ୍ତି, ସେଇମାନେ ଯେଉଁମାନେ ଏଗ୍ରିକଲଚର ଉପରେ ଜାଣିବାକୁ ଚାହୁଁଛନ୍ତି, ଆମେ ଗୋଟେ ସାଇଟ୍ କରିକି ସେଥିରେ ଚାଷ କେମିତି ହେବ, ଋଣ କେଉଁଠି ମିଳିବ, କେମିତି ଯାଇକି ତାଙ୍କେ ଖରାପ ହେଇଗଲେ କାହାକୁ ଇନଫର୍ମ କରିବେ, ସେଇ ଝିଅ ଗରିବ ଚାଷୀମାନେ ପାଇଁ ଆମେ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମୋବାଇଲ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ନବୀନ ବାବୁ ଏତେ ଚିନ୍ତା କରୁଛନ୍ତି, ଏଠି 8000 ଚାଷୀ ମଲେଣି 18 ବର୍ଷ ଭିତରେ, ବର୍ତ୍ତମାନ ଚାଷୀଙ୍କୁ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ଦାବି କରୁଛନ୍ତି, କେନ୍ଦ୍ର ସରକାର ଯଦି ତାଙ୍କୁ ସାହାଯ୍ୟ କରୁନି ବୋଲି କହୁଛନ୍ତି, ମଧୁଚନ୍ଦ୍ରିକା ଅଛି, ଏକାଠି ଅଛନ୍ତି, ଯଦି କହୁଛନ୍ତି ସାହାଯ୍ୟ କରୁନାହାନ୍ତି, ତାହେଲେ ରାଜ୍ୟ ସରକାର ତାକୁ ଭରଣା କରିକି ମିନିମମ୍ ସପୋର୍ଟ ପ୍ରାଇସ୍ ଦେଉନି। ଇଏ ମାନେ ମୋବାଇଲ ଦେବାର ଅର୍ଥ ପ୍ରଭାବିତ କରିବା ପାଇଁ, ଭୋଟ ନେବା ପାଇଁ ନିଜ ଦଳର କର୍ମୀମାନଙ୍କୁ ଆଣ୍ଡ୍ରଏଡ୍ ଫୋନ୍ ଦେଲେ ସେ କାମ କରିବ। ସରକାରୀ ପଇସାରେ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ରାଜସ୍ୱକୁ, ଇଏ କୃଷି କୃଷକଙ୍କର ଉନ୍ନତି ପାଇଁ କାମ ନ କରି କେବଳ କର୍ମୀମାନଙ୍କୁ ଦେଇ ଭୋଟ ଆତେଇବା ଚକର ଆଉ କିଛି ନାହିଁ। ହାତ ଛାଡ଼ି ଶଙ୍ଖ ଧରିଲେ ମାନସ ମଙ୍ଗରାଜ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସମର୍ଥକଙ୍କ ସହିତ ବିଜେଡିରେ ଯୋଗ ଦେଇଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ମାନସ। ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ଯୋଗ ଦେଇଛନ୍ତି, ଆଗକୁ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ କାମ କରିବେ ବୋଲି କହିଛନ୍ତି ମାନସ ମଙ୍ଗରାଜ। ମାନସଙ୍କର ଯୋଗଦାନ ଦଳକୁ ସଶକ୍ତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। His joining will strengthen the party. I welcome him. ମୁଖ୍ୟତଃ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ମୁଁ ଆଜି ବିଜେଡ଼ିରେ ଯୋଗ ଦେଇଛି, ଆଉ କୌଣସି ଉଦ୍ଦେଶ୍ୟ ନାହିଁ, କେବଳ ଆଦର୍ଶ ଏବଂ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ୱାର୍କ ଚାଲିଛି ଏବଂ ରାଜ୍ୟରେ ଗୋଟେ 1 ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଆଜି। ପ୍ରଶାସନର ଆଖି ତଳେ ଚାଲିଛି ବେଆଇନ ଖାଦାନ, ମାଲାମାଲ ହେଉଛନ୍ତି ମାଫିଆ। ଲୋକଙ୍କର ଅଭିଯୋଗ ଯେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ପ୍ରଦୂଷଣ ବଢ଼ୁଛି। ବୌଦ୍ଧ ଓ ରାଉରକେଲାରେ ଦେଖିବାକୁ ମିଳିଛି ଏଭଳି ସମାନ ଅବସ୍ଥା। ଲୋକଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉନଥିବାରୁ ଦାନା ବାନ୍ଧୁଛି ଅସନ୍ତୋଷ। ମାତିଛନ୍ତି ପଥର ମାଫିଆ, ଚାଲିଛି ବେଆଇନ ଖଣି ଖାଦାନ, ବୋଧରେ କୌଣସି ପ୍ରକାରର ସୁରକ୍ଷା ନିୟମ ପାଳନ କରୁନାହାନ୍ତି ପଥର ମାଫିଆ। ଆତଙ୍କିତ ବୌଦ୍ଧ ସଦର ତହସିଲର ଗୁଡ଼ୁବହାଲ ଗ୍ରାମବାସୀ, ନିୟମ ଅନୁସାରେ 20 ଫୁଟ ତଳୁ ବ୍ଲାଷ୍ଟିଂ ହେବା କଥା, କିନ୍ତୁ ତାହା ହେଉନଥିବାରୁ ଗାଁ ରାସ୍ତା ଓ ଆଖପାଖ ଜମିରେ ବିକ୍ଷିପ୍ତ ଭାବେ ପଡ଼ୁଛି ପଥର। ଜୀବନ ପ୍ରତି ବିପଦ ଥିବାରୁ ଘରୁ ବାହାରି ପାରୁନାହାନ୍ତି ଲୋକେ, ପିଲାଙ୍କୁ ମଧ୍ୟ ସ୍କୁଲ ପଠାଇବାକୁ ଭୟ କରୁଛନ୍ତି ଅଭିଭାବକ। ଏହା ସହ ପ୍ରଦୂଷଣ ଯୋଗୁଁ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଅଞ୍ଚଳବାସୀଙ୍କ ଅଭିଯୋଗ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲେ ବି ପଦକ୍ଷେପ ନିଆଯାଉନି, ଓଲଟା ମାଫିଆଙ୍କ ଠାରୁ ଧମକ ଚମକ ମିଳୁଛି। ସେବେଳେ ପ୍ରଶାସନ କହିଛି ଅଭିଯୋଗ ସତ ହୋଇଥିଲେ ହେବ କାର୍ଯ୍ୟାନୁଷ୍ଠାନ।
ପଥର ଗୁଡ଼ାକ ଦୁଇ ମାଇଲ ଭିତରେ ବି ଛିଟିକି ପଡ଼ିକିରି ଲୋକଙ୍କ ଧନ ଜୀବନ ଘରଦ୍ୱାର ଉପରେ ବିପଦ ଆସୁଛି। ପରିବେଶ ତ ଦୂଷିତ ହେଇକିରି ଭୟଙ୍କର ଆକାରରେ ଧୂଆଁ ବାହାରିକିରି ଇଚ୍ଛା ଅନୁସାରେ ମାନେ ଜଣାଉନାହାନ୍ତି ବି। ବେଳେବେଳେ ଲୋକମାନଙ୍କର ଉପରେ ବି ପଡ଼ବାର ସମ୍ଭାବନା ଅଛେ। ଏ ସମୟରେ ବାରମ୍ବାର ତହସିଲଦାରଙ୍କୁ ଅଭିଯୋଗ କଲେ ମଧ୍ୟ ତହସିଲଦାର ଶୁଣୁନାହାନ୍ତି। ତେଣୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଯଦି କିଏ ଚେଷ୍ଟା କରନ୍ତି ଧାର୍ଯ୍ୟ ଇଏ ଠାରୁ ଯଦି ସେମାନେ ବେଶୀ ନେବେ ତାହେଲେ ଆମେ ଡେଫିନେଟଲି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେପଟେ ରାଉରକେଲା ସହର ଆଖପାଖରେ 30ରୁ ଅଧିକ ବେଆଇନ ପଥର ଖାଦାନକୁ ନେଇ ଅସହ୍ୟ ଲୋକେ। ଦେଓଗାଁ, ମୁଣ୍ଡବସ୍ତି, ଜଲଦା ଓ ବଲଣ୍ଡା ଭଳି ଗାଁ ନିକଟରେ କିଛି ଅସାଧୁ କର୍ମଚାରୀଙ୍କୁ ହାତ କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଛନ୍ତି ମାଫିଆ। ବିଭିନ୍ନ ସମୟରେ ପ୍ରଶାସନ ଚଢ଼ାଉ କରି ଜୋରିମାନା ଆଦାୟ କରୁଛି, କିନ୍ତୁ ବନ୍ଦ ହେଉନାହିଁ ଖାଦାନ। ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନି। ତହସିଲଦାର କହିଛନ୍ତି ଆଗାମୀ ଦିନରେ ଚଢ଼ଉକୁ ଜୋରଦାର କରାଯିବ। ବିନା ଲାଇସେନ୍ସରେ ବ୍ଲାଷ୍ଟିଂ କରୁଛନ୍ତି, ଖାଦାନ ଖୋଲୁଛନ୍ତି। ଏ ଜଲ୍ଦି ଯେତେ ଶୀଘ୍ର ପାରନ୍ତି ଏଇ ଖାଦାନ ଗୁଡ଼ା ବନ୍ଦ କରାଯାଉ, ନହେଲେ ଆମେ ଆଗକୁ ଜନଆନ୍ଦୋଳନରେ ଜୋରଦାର କରିବୁ, ଘେରାଉ କରିବୁ, ରାସ୍ତାରୋକ ଆନ୍ଦୋଳନ କରିବୁ, ତାପରେ ସରକାର ବୁଝିବା କଥା। ହେଲେ ଆମେ ଟୋଟାଲ ସେରିଆରେ ମାଇନିଂ ବନ୍ଦ କରିବୁ, ଆଉ ପ୍ରତି ଏଭ୍ରିଡେ ଆର୍ଆଇ ଏଆର୍ଏ ଯେଉଁ ଫିଲ୍ଡ ଷ୍ଟାଫ୍ ଦେ ୱିଲ୍ ମେକ୍ ରାଉଣ୍ଡ ଦି ରୁଟିନ୍ ଅଫ୍ ଦି ଟ୍ରିପ୍, ଆଉ ଯାହା ନେବେ ତା ନାଁ ଆମେ ଏଫ୍ଆଇଆର୍ ଲଜ୍ କରିବୁ। ବେଆଇନ ପଥର ଖାଦାନ ଯୋଗୁଁ ଜନତା ବେହାଲ, ପ୍ରଦୂଷଣ ସାଙ୍ଗକୁ ପଥର ମାଫିଆଙ୍କ ଧମକଚମକ। ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେଲେ ଜନ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ରାଉରକେଲାର ଅଭିନୀ ରଞ୍ଜନ ମହାପାତ୍ରଙ୍କ ସହ ବୌଦ୍ଧରୁ ବୀରେନ୍ଦ୍ର ଦାନୀ, News18 ଓଡ଼ିଆ। ରାଜପଥ ନିର୍ମାଣରେ ବାଧକ ସାଜିଛି ଜଙ୍ଗଲ ଆଇନ। ଅଟକି ରହିଛି 5ଟି ଜାତୀୟ ରାଜପଥ ପ୍ରକଳ୍ପ, କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଆକଳନଠାରୁ ଖର୍ଚ୍ଚ ବଢ଼ିବ। ସେପଟେ ବିଶେଷଜ୍ଞଙ୍କର କହିବା କଥା ଯେ ରାଜପଥ ପାଇଁ ବାଧକ ଥିବା ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ପାଇଁ ଅନୁମତି ଦିଆଯିବା ଉଚିତ। ରାଜ୍ୟରେ ଜାତୀୟ ରାଜପଥ ନିର୍ମାଣରେ ଜଙ୍ଗଲ ବାଧକ, ଜଙ୍ଗଲ ଜମି ଅନୁମତି ନ ମିଳିବାରୁ 9ଟି ଜିଲ୍ଲାରେ ଅଟକି ରହିଛି 5ରୁ ଅଧିକ ପ୍ରକଳ୍ପ। ଏନ୍ଏଚ୍ ନିର୍ମାଣ ପାଇଁ 2247 ଏକର ଜଙ୍ଗଲ ଜମିର ଅନୁମତି ଆବଶ୍ୟକ, ହେଲେ କ୍ଲିୟରାନ୍ସ ନ ମିଳିବାରୁ ବର୍ଷ ବର୍ଷ ହେଲା ଅଧାପନ୍ତରିଆ ହୋଇ ପଡ଼ିରହିଛି ପ୍ରକଳ୍ପ। ସେ ଭିତରେ ଅଛି ବୀରମିତ୍ରପୁର ବାରକୋଟ, ଚଣ୍ଡିଖୋଲ ଡୁବୁରି, କାମାକ୍ଷାନଗର, ତାଳଚେର ପ୍ରକଳ୍ପ। ଏନ୍ଏଚ୍ ଏଆଇ ପାଖରେ ଅଛି 1912 କିଲୋମିଟର ରାସ୍ତା ନିର୍ମାଣ ଦାୟିତ୍ୱ, ସେ ଭିତରୁ ପ୍ରାୟ 667 କିଲୋମିଟର ରାସ୍ତା ନିର୍ମାଣ ସରିଛି, ହେଲେ ବାକି ପ୍ରାୟ 1200 କିଲୋମିଟରରୁ 350 କିଲୋମିଟର ରାସ୍ତା ନିର୍ମାଣରେ ବାଧକ ସାଜିଛି ଜଙ୍ଗଲ ଜମି। ଆମେ ବର୍ତ୍ତମାନ ସୁଦ୍ଧା ଫରେଷ୍ଟ କ୍ଲିୟରାନ୍ସ ଯେଉଁ ପାଇନୁ ସେଥିରେ ବୀରମିତ୍ରପୁର ବାରକୋଟ ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଥିରେ 3ଟା ପ୍ୟାକେଜ୍ ଅଛି, ଚଣ୍ଡିଖୋଲ ଡୁବୁରି, କାମାକ୍ଷାନଗର, ତାଳଚେର, ତା ଭିତରେ ଆମର 3ଟା ପ୍ୟାକେଜ୍ ଅଛି, ତାପରେ ସିଙ୍ଗଡ଼ା ବିଞ୍ଜାବାହାଲ ସେଥିରେ ଗୋଟେ ପ୍ୟାକେଜ୍ ଅଛି। ସେହିପରି ଉପକୂଳ ଜାତୀୟ ରାଜପଥ ପ୍ରକଳ୍ପ ବା ଭାରତମାଳା ପ୍ରକଳ୍ପ ପାଇଁ ଜଙ୍ଗଲ ଜମି ଅଧିଗ୍ରହଣ ସମସ୍ୟା ରହିଛି। ପ୍ରାୟ 450 କିଲୋମିଟର ଲମ୍ବା ଗୋପାଳପୁର ଦୀଘା ଏନ୍ଏଚ୍ ପ୍ରକଳ୍ପ ଭିତରେ 320 କିଲୋମିଟର ଲମ୍ବା ସବୁଜ ଅଞ୍ଚଳରେ ଅଧିଗ୍ରହଣ ବିରୋଧୀ ସ୍ୱର ଉଠୁଛି, ତେଣୁ ଏକାଧିକ ପ୍ରକଳ୍ପ କାମ ବିଳମ୍ବ ହେଉଥିବା କହିଛି ଏନ୍ଏଚ୍ଏଆଇ। ସେପଟେ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ନେଇ ଅନୁମତି ମିଳିବା ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ। ଏହାସହ ବିକଳ୍ପ ଜଙ୍ଗଲ ତିଆରି ଉପରେ ଦିଆଯାଇଛି ଗୁରୁତ୍ୱ। ଭାରତମାଳା ପ୍ରୋଜେକ୍ଟର ଯେଉଁଟା କୋଷ୍ଟାଲ ହାଇୱେ ଅଛି ସେଥିରେ ଆମେ ଫରେଷ୍ଟକୁ ବହୁତ ଆଭଏଡ୍ କରିକି ଯିବା ପାଇଁ ଚେଷ୍ଟା କରୁଛୁ। ସେଠି ଆମ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ବି ବଡ଼ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ଏଇଟା 450 କିଲୋମିଟର ଦୈର୍ଘ୍ୟ ଭିତରୁ ପ୍ରାୟ ପାଖାପାଖି 390 କିଲୋମିଟର ଆମର ଗ୍ରୀନଫିଲ୍ଡରେ ଯାଉଛି, ତ ତେଣୁ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ବର୍ତ୍ତମାନ ଷ୍ଟାର୍ଟ କଲୁଣି, ତା ସାଙ୍ଗରେ କୋଷ୍ଟାଲ ରେଗୁଲେଟରୀ ଜୋନ୍ର କ୍ଲିୟରାନ୍ସ ପ୍ରକ୍ରିୟା ମଧ୍ୟ ଷ୍ଟାର୍ଟ କଲୁଣି। ଫରେଷ୍ଟ ଯେଉଁଠି ଅଳ୍ପ ବହୁତ ଅଛି ତା ପାଇଁ ମଧ୍ୟ ଏବେ ଆପ୍ଲାଏ କରିବା ଆରମ୍ଭ କରିବୁ। ଅତ୍ୟାବଶ୍ୟକ ସ୍ଥଳରେ ସୁନ୍ଦର ଭାବରେ ଯୋଜନାବଦ୍ଧ ଭାବରେ ଯେତେ କମ୍ ସମ୍ଭବ ସେତିକି ଜଙ୍ଗଲ ଜମିକୁ ଆମେ ନଷ୍ଟ କରିବା, ଜାତୀୟ ରାଜପଥ ସମ୍ପ୍ରସାରଣ କରିବା ପାଇଁ। ଏନ୍ଏଚ୍ ପ୍ରକଳ୍ପ ବିଳମ୍ବକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସିଏଜି। ସମସ୍ୟାର ଶୀଘ୍ର ସମାଧାନ ନ ହେଲେ ଆଗକୁ ରାଜ୍ୟରେ ପ୍ରସ୍ତାବିତ ବହୁ ପ୍ରକଳ୍ପ ବିଳମ୍ବ ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, News18 ଓଡ଼ିଆ। ଏବେ ଦେଖିବା ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ସମ୍ପର୍କିତ କିଛି ଖବର।
ଗୋଲ୍ଡ କୋଷ୍ଟରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ଚତୁର୍ଥ ଦିନରେ ଭାରତୀୟ ଝିଅଙ୍କ କମାଲ ସୁଟିଂରେ ପ୍ରଥମ ସ୍ୱର୍ଣ୍ଣ ଦେଇଛନ୍ତି 16 ବର୍ଷୀୟ ମନୁ ବାକର। ତେବେ 10 ମିଟର ଏୟାର ପିସ୍ତଲ ମହିଳା ବର୍ଗରେ ମନୁ ସ୍ୱର୍ଣ୍ଣ ଜିତିଥିବା ବେଳେ ହିନା ସିଦ୍ଧୁଙ୍କୁ ରୌପ୍ୟ ପଦକ ମିଳିଛି। ସେଭଳି ପୁରୁଷ ବର୍ଗରେ 10 ମିଟର ଏୟାର ରାଇଫଲ୍ସରେ ଭାରତର ରବି କୁମାର ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେପଟେ ଭାରୋତ୍ତୋଳନରେ ଭାରତକୁ ମିଳିଛି ଆଉ ଏକ ସ୍ୱର୍ଣ୍ଣ। 69 କିଲୋଗ୍ରାମ ବର୍ଗରେ ପୁନମ ଯାଦବ ସ୍ୱର୍ଣ୍ଣ ପାଇପାରିଛନ୍ତି। 2014 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁନମ ବ୍ରୋଞ୍ଜ ଜିତିଥିଲେ। ସେଭଳି ମହିଳା ଟେବୁଲ ଟେନିସ୍ ଟିମ୍ ଇଭେଣ୍ଟରେ ସିଙ୍ଗାପୁରକୁ ପରାସ୍ତ କରି ଭାରତ ସ୍ୱର୍ଣ୍ଣ ପଦକ ହାତେଇବାରେ ସଫଳ ହୋଇଛି। ଭାରୋତ୍ତୋଳନର 94 କିଲୋଗ୍ରାମ ବର୍ଗରେ ବିକାଶ ଠାକୁରଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଭାରତର ପଦକ ସଂଖ୍ୟା 12କୁ ବୃଦ୍ଧି ପାଇଛି। ସେଭଳି ରାଜ୍ୟଗୋଷ୍ଠୀ କ୍ରୀଡ଼ା ମହିଳା ହକିରେ ଭାରତର କମାଲ ନିଜର ତୃତୀୟ ମ୍ୟାଚ୍ରେ ରିଓ ଅଲମ୍ପିକ୍ସ ଚାମ୍ପିୟନ୍ ଇଂଲଣ୍ଡ ବିପକ୍ଷରେ ଚମକପ୍ରଦ ବିଜୟ ହାସଲ କରିପାରିଛି ଭାରତ। ଦଳ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଛି, 2ଟି ଗୋଲ୍ ଦେଇ ବିଜୟୀ ହୋଇଛି। ଭାରତ ପକ୍ଷରୁ ମ୍ୟାଚ୍ର 42ତମ ମିନିଟ୍ରେ ଗୁରୁଜିତ କୌର, 48ତମ ମିନିଟ୍ରେ ନବନୀତ କୌର ଗୋଲ୍ ଦେଇଥିଲେ। ଆଇପିଏଲ୍ 11ରେ ଆଜି 2ଟି ମ୍ୟାଚ୍ ଖେଳାଯିବ। ଦିଲ୍ଲୀରେ ଚାଲିଥିବା ଟୁର୍ଣ୍ଣାମେଣ୍ଟରେ ପଞ୍ଜାବ ଆଗରେ 167 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ଦିଲ୍ଲୀ ଡେୟାର ଡେଭିଲ୍ସ। ତେବେ ପଞ୍ଜାବର ବ୍ୟାଟିଂ ଜାରି ରହିଛି, ଟସ୍ ଜିତି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା ପଞ୍ଜାବ। ସେଭଳି କୋଲକାତାରେ ଖେଳାଯିବାକୁ ଥିବା ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସମୟ ହେଉଛି ବୁଲେଟିନ୍ କୁ ଏଠି ରଖିବା। ନମସ୍କାର।